ଭାରତର ଏକ ଏମିତି ମନ୍ଦିର, ଯେଉଁଠି ଦେବୀଙ୍କ ପୂଜା ରାତିରେ ହୁଏ। ଯେଉଁଠି ତନ୍ତ୍ର, ଶକ୍ତି ଓ ରହସ୍ୟ ଏକାଠି ମିଶିଯାଏ। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଶକ୍ତିର ଗୁପ୍ତ ଦ୍ୱାର। ଓಂ ହ୍ରୀಂ କ୍ଲୀଂ ହ୍ରୀଂ କ୍ଲୌଁ ଶ୍ରୀଂ ହ୍ରୀଂ କ୍ଲୀଂ ଏହି ମନ୍ଦିର ସହ ଜଡ଼ିତ ରହସ୍ୟମୟ ଇତିହାସ ଠାରୁ ଅଧିକ ଭୟଙ୍କର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭୁବନେଶ୍ୱର ନିକଟ ହୀରାପୁରରେ ଅବସ୍ଥିତ 64 ଯୋଗିନୀ ମନ୍ଦିର ବିଷୟରେ। ଏହା କୌଣସି ସାଧାରଣ ମନ୍ଦିର ନୁହେଁ, ଏହା ହେଉଛି 64 ଯୋଗିନୀଙ୍କ ଗୁପ୍ତ ଶକ୍ତି କେନ୍ଦ୍ର। ଭୁବନେଶ୍ୱର ସମୀପରେ ଅବସ୍ଥିତ ଏହି ମନ୍ଦିର ନବମ ଶତାବ୍ଦୀରେ ସୋମବଂଶୀ ଶାସକମାନଙ୍କ ଦ୍ୱାରା ନିର୍ମିତ। କିନ୍ତୁ ଏହାର ଇତିହାସ ପଥରରେ ନୁହେଁ, ଏହା ଲୁଚି ରହିଛି ତନ୍ତ୍ର ଓ ଚେତନାର ରହସ୍ୟରେ। ଏ ମନ୍ଦିର ହେଉଛି 64 ଯୋଗିନୀ ମନ୍ଦିର। ଏହା ହେଉଛି ନବମ ଶତାବ୍ଦୀର ମନ୍ଦିର, ଆଜିକି ପ୍ରାୟ 1100 ବର୍ଷର। ପୁରୀ, ଲିଙ୍ଗରାଜ, କୋଣାର୍କ ଠାରୁ ବି ଲୋକଙ୍କର ଯାହା ଆବିଷ୍କାର ଜଣାପଡ଼ିଛି ଯେ ଏଇଟା ହେଉଛି ତାଠୁ ବି ଆହୁରି 200 ବର୍ଷର ପୁରୁଣା। ଏଇଟା ଯେମିତି ଭାରତରେ 52 ଶକ୍ତିପୀଠ ଅଛି, ଏଇଟା ହେଉଛି ଭାରତ ପ୍ରମୁଖ ତନ୍ତ୍ରପୀଠ। ଏଇଠି ବସିକି ତନ୍ତ୍ର ସାଧନା କରାହୁଏ। ଏ ପୁରା ମନ୍ଦିରଟା ଶିବଙ୍କର ଶକ୍ତି ଆଉ ଲିଙ୍ଗ ପରି। ମନ୍ଦିରର ବେସ୍ ଫିଗରଟା ହେଉଛି ଶିବଙ୍କର ଲିଙ୍ଗ, ଯୋନି ଆଉ ଶକ୍ତି, ଆଉ ଏଇଟା ହେଉଛି ଲିଙ୍ଗ। ଏ ହେଉଛନ୍ତି ମୁଖ୍ୟ ଦେବୀ ମହାମାୟା। ତାଙ୍କୁ ଏ ହେଉଛନ୍ତି 64 ଯୋଗିନୀଙ୍କର ମୁଖ୍ୟ। ଦେଖିବାକୁ ମିଳେ, ଏହି ମନ୍ଦିରର ଛାତ ନାହିଁ। ଏହି ମନ୍ଦିରଟି ଦେଖିବାକୁ ବୃତ୍ତାକାର। ଏହି ମନ୍ଦିରର କାନ୍ଥରେ ସ୍ଥାପିତ ହୋଇଛି 64 ଜଣ ଯୋଗିନୀଙ୍କ ପ୍ରତିମା। ଏହି ଯୋଗିନୀମାନେ ମା ଦୁର୍ଗାଙ୍କର 64 ଶକ୍ତିର ପ୍ରତୀକ। ମଧ୍ୟଭାଗରେ ମହାଭୈରବ ଶିବ। ଏହା ହେଉଛି ଶକ୍ତି ଓ ଶିବର ସମ୍ମିଳନ। ଜନଶ୍ରୁତି କହେ, ପୂର୍ଣ୍ଣିମା ରାତିରେ ଯେତେବେଳେ ମନ୍ଦିର ମାନବ ଦୃଷ୍ଟିରୁ ଦୂରରେ ଥାଏ, ସେତେବେଳେ ଯୋଗିନୀମାନେ ସଚେତନ ହୁଅନ୍ତି, ପଥର ନୁହେଁ, ଚେତନା ରୂପେ। ଏକ ଦିନ ଯୁବ ସାଧକ ଦେବଦତ୍ତ ନିଜ ଭୟକୁ ଜୟ କରିବା ପାଇଁ ଏଠାକୁ ଆସିଥିଲେ। ଗୁରୁ କହିଥିଲେ, ଯେ ନିଜ ମନକୁ ଜିତିପାରେ, ସେ 64 ଯୋଗିନୀଙ୍କ ଦର୍ଶନ ପାଏ। ରାତି ଗଭୀର ହେଲା, ପବନ ଭାରି ହେଲା। ଦେବଦତ୍ତ ଚକ୍ଷୁ ବନ୍ଦ କରି ଧ୍ୟାନରେ ବସିଲେ। 64 ଯୋଗିନୀ ହେଉଛନ୍ତି ରକ୍ତବୀଜ ଅସୁରକୁ ବଧ କରିବା ପାଇଁ ମାତା ପାର୍ବତୀ 64 ରୂପ ନେଇଥିଲେ। ତନ୍ତ୍ର, ତାନ୍ତ୍ରିକ ଦେବୀ, ତନ୍ତ୍ର ଦେବୀ ରୂପ ନେଇଥିଲେ। 64 ଯୋଗିନୀ କି ଯେଉଁମାନେ ସାଧନା କରନ୍ତି, ପ୍ରଥମେ 64 ଯୋଗିନୀ ସାଧନା କରିସାରିବା ପରେ ତାଙ୍କର ପୁରା ସିଦ୍ଧିଟା ପ୍ରାପ୍ତ କରୁଥିଲେ। ଏଇ ମଝିରେ ଯେଉଁ ତନ୍ତ୍ର ସାଧନା କରୁଥିଲେ, ସିଦ୍ଧିଟା ପ୍ରାପ୍ତଟା ସିଧା ସ୍ୱର୍ଗରୁ ହେଉଥିଲା। ସେଥିପାଇଁ ମନ୍ଦିରର ଛାତ ନାହିଁ ବୋଲି ଜଣାପଡ଼ିଛି। ଦେଖନ୍ତୁ, ଏଠି ଯେତେ ସବୁ ଯୋଗିନୀ ଅଛନ୍ତି, ସମସ୍ତଙ୍କର ନାଁ ଅଲଗା, ବାହନ ଅଲଗା, ତାଙ୍କର ଅଳଙ୍କାର, କେଶ ବିନ୍ୟାସ ସବୁ ଅଲଗା ଅଲଗା ଡିଜାଇନର। ଏଠାରେ ଆପଣ ଦେଖିବେ, ଏଠାରେ ମୁଖ୍ୟ ଗୋଟେ ମୁଖ୍ୟ ଆକର୍ଷଣ ରହିଛି, ଭଗବାନ ନରସିଂହଙ୍କର ନାରୀ ରୂପରେ ଅଛନ୍ତି ନରସିଂହୀ। ଆଉ ସେପଟେ ଗଣେଶ ମଧ୍ୟ ନାରୀ ରୂପରେ ଅଛନ୍ତି, ନର ବିଘ୍ନେଶ୍ୱରୀ, ବିନାୟକୀ, ବ୍ରହ୍ମାଙ୍କର ବ୍ରାହ୍ମଣୀ, କୁବେରଙ୍କର କୁବେରୀ। ଏଠି ସବୁ ନାରୀ ରୂପରେ ଦେବତାଗଣ ମଧ୍ୟ ଅଛନ୍ତି। 64 ଯୋଗିନୀ ମଧ୍ୟରେ 10 ମହାବିଦ୍ୟା ଅଛନ୍ତି, ନବଦୁର୍ଗା ଅଛନ୍ତି। ନବଦୁର୍ଗା ନବ କାତ୍ୟାୟନୀ ରୂପରେ ମନ୍ଦିରର ବାହାର ପାର୍ଶ୍ୱଦେବୀ ରୂପରେ ରହିଛନ୍ତି। ଚାରି ଭୈରବ ମଧ୍ୟ ରହିଛନ୍ତି। ତନ୍ତ୍ର ପୂଜାରେ ଶିବ ଶକ୍ତିଙ୍କର ମିଳନ ହେବା ନିହାତି ଦରକାର। ସେଥିପାଇଁ ଶିବଙ୍କର ରୂପ ହେଉଛନ୍ତି ଭୈରବ। ଚାରି ଭୈରବ, କାଳ ଭୈରବ, ଏକପାଦ ଭୈରବ, ରୁଦ୍ର ଭୈରବ, ଅଷ୍ଟାଙ୍ଗ ଭୈରବ, ଚାରି ଭୈରବ ରହିଛନ୍ତି। ଏ ହେଉଛନ୍ତି ମୁଖ୍ୟ ଦେବୀ ମହାମାୟା। ସେ ମୁହୂର୍ତ୍ତରେ ଦେବଦତ୍ତ ଦେଖିଲେ, ଯୋଗିନୀମାନେ ଭୟଙ୍କର ନୁହେଁ, ସେମାନେ ହେଉଛନ୍ତି ମାନବ ଚେତନାର 64 ଶକ୍ତି: ଭୟ, କ୍ରୋଧ, କରୁଣା, ଜ୍ଞାନ, ସାହସ ଓ ମୋକ୍ଷ। କିନ୍ତୁ ଏହି ମନ୍ଦିର ସହ ଜଡ଼ିତ ରହସ୍ୟମୟ ତଥ୍ୟ ଇତିହାସ ଠାରୁ ଅଧିକ ଭୟଙ୍କର। କୁହାଯାଏ, ପୂର୍ବ କାଳରେ ଏଠାରେ ତନ୍ତ୍ର ସାଧନା କରାଯାଉଥିଲା। ଅମାବାସ୍ୟା ଓ ପୂର୍ଣ୍ଣିମାରେ ବିଶେଷ ପୂଜା ହୁଏ। କେତେବେଳେ ଲୋକ କହନ୍ତି, ରାତିରେ ମନ୍ଦିର ଭିତରେ ଅଜଣା ଶବ୍ଦ ଶୁଭାଯାଏ। ଆଉ କେହି କହନ୍ତି, ଯୋଗିନୀଙ୍କ ଚକ୍ଷୁ ଅନ୍ଧାରରେ ଚମକେ। ସତ କି ଗଳ୍ପ, ଆଜି ପର୍ଯ୍ୟନ୍ତ ରହସ୍ୟ। 64 ଯୋଗିନୀ ମନ୍ଦିର କଳାତନ୍ତ୍ର ପାଇଁ ନୁହେଁ, ବରଂ ଆତ୍ମଶକ୍ତି ଜାଗୃତି ପାଇଁ। ଏହା କହେ, ଶକ୍ତି ବାହାରେ ନୁହେଁ, ମନୁଷ୍ୟ ଭିତରେ ଅଛି। ଯୋଗିନୀମାନେ ଭୟର ପ୍ରତୀକ ନୁହେଁ, ସେମାନେ ନାରୀ ଶକ୍ତିର ଶ୍ରେଷ୍ଠ ରୂପ। 64 ଯୋଗିନୀ ମନ୍ଦିର ଏକ ରହସ୍ୟ, ଏକ ଇତିହାସ, ଏକ ଆଧ୍ୟାତ୍ମିକ ଯାତ୍ରା। ଆପଣ ଯଦି ଭୁବନେଶ୍ୱର ଯିବେ ଏହି ମନ୍ଦିରକୁ ଯିବାକୁ ଭୁଲିବେ ନାହିଁ, କାରଣ ଏଠାରେ ଶକ୍ତି ଅନୁଭବ ହୁଏ, କେବଳ ଦେଖାଯାଏ ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।